ଆଜି ଆମେ ବନେଇବା ବେସନ ତରକାରୀ। ପ୍ରଥମେ ପିଆଜକୁ ଜାରିବା, ଗୋଳେଇ ଦେବା ଭଲସେ। ତାପରେ ଆମେ ମସଲାକୁ ପକାଇଦେଲ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଆମେ ପକାଇକି ମସଲାରେ ଗୋଳାଇବା। ବହୁତ ଭଲସେ ଗୋଳେଇ ସାରିଲା ପରେ ଆମେ ହାଲକା ପାଣି ଦେବା, ତାକୁ ଗୋଳେଇବା। ଗୋଳେଇ ସାରିବା ପରେ ହାଲକା ଲଙ୍କା ଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା, ତାକୁ ମଧ୍ୟ ଗୋଳାଇବା। ତାପରେ ଆମେ ପକାଇବା ଗରମ ମସଲା। ତାପରେ ଗରମ ମସଲା ପରେ ଆମେ ଧଣିଆ ପାଉଡ଼ର ଅଳ୍ପକେ ଆମ ସ୍ୱାଦ ଅନୁସାରେ। ତାପରେ ହାଲକା ପାଣି ଦେବା, ପାଣି ଦେଇକି ତାକୁ ଗୋଳାଇବା। ତା ମଝିରେ ଆମେ ଲୁଣ ମଧ୍ୟ ପକାଇ ଦେଇଛୁ। ତାପରେ କିଛିଟା ଟମାଟର ନେବା, କଟା ଟମାଟର ବି ତାକୁ ପକାଇଦେବା। ଟମାଟରକୁ କଷେଇଲା ପର୍ଯ୍ୟନ୍ତ ଆମେ ତାକୁ କଷିବା, ଭଲସେ ମସଲାକୁ କଷି ଚାଲିବା। ତାପରେ ପକାଇବା ଆଳୁ, ଯେଉଁଟାକି ଆମେ ଛାଣିକି ରଖିଥିଲୁ, ସେ ଆଳୁକୁ ପକାଇବା। ପକାଇ ସାରିଲା ପରେ ଗୋଳାଇବା। ଗୋଳେଇକି ତାପରେ ହାଲକା ପାଣି ଦେଇକି ମଧ୍ୟ ଆମେ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ରେଡ଼ି ହୋଇଗଲା ତରକାରୀ।